ତେୟାଅଶୀ ମସିହାରେ ଚାକିରି ଆରମ୍ଭ କରିଥିଲି ଏକଚାଳିଶ ବର୍ଷରୁ ପଚିଶ ବର୍ଷ ମୋର କଟିଛି କି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଥିରୁ ତେଇଶି ବର୍ଷ ତ କୋରାପୁଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାମ କରିଛି ଯେଉଁଠି ମୋ ସହକର୍ମୀ ଥିଲା ଆମର ଡାଇରେକ୍ଟର ହେଲ୍ଥ ସଫିସର ଡକ୍ଟର ବିଜୟ ମହାପାତ୍ର ସେଇଟା ମୁଁ ଭାବୁଛି ବୋଧେ ଆମର କ୍ୟାରିୟର୍ ସେପ୍ କରିବାରେ ମୁଁ ବେସିକାଲି ଆମେ ସର୍ଜନ ଏଠି ଜେନେରାଲ୍ ସର୍ଜନ ହିସାବରେ ସେଠି କାମ କରିବାରେ ଲର୍ଣ୍ଣିଂ ପିରିୟଡ଼ କନଫିଡ଼େନ୍ସ ଗେନ୍ କରିବାରେ সেই পিরিয়ডটা বহুত সহায়ক বিগত বিগিনিং অফ মাই কার্য তাপরে কিছুদিন সুযোগ মিলা ক্যাপিটাল হস্টেল সজরি স্পেশাটি কাম করি ক্যাপিটাল হস্টেল সুপরটেড দায়িত্ববি মিলা তাপরে ঢেঙ্কানা ডিএমও প্রায় বর্ষে তিন চারিমাস তা ভিতরে হচ্ছে প্রথম যে কোভিড পিরড র কিছু দিন ঢেকানাড়লের প্রস্তুতি লাগি যে কোভিড হসপিটাল ঠিক যে ইনিশিয়াল পার্টটা

ଇଏ ଚାରିଜଣ ଆମେ ପ୍ରାୟ ସରକାରଙ୍କର ଯେଉଁ ଭଳିଆ କାମ ହେଉଥିଲା ସେଇ ପିରିୟଡ଼ରେ ମିଡ଼ିଆ ବି ସେତେବେଳେ ଆପଣଙ୍କୁ ଛାଡ଼ୁନଥିଲା ସବୁଦିନ ଆସିକି ଆପଣଙ୍କର କୋଭିଡ୍ ଅପଡ଼େଟ୍ ଲକ୍ଡାଉନ୍ ଥିଲା ଲୋକ ଘର ଭିତରେ ରହୁଥିଲେ ତେଣୁ ଲୋକଙ୍କ ପାଖରେ ପ୍ରକୃତ ତଥ୍ୟ ପହଞ୍ଚିବା ବହୁତ ରିମର୍ ବୁଲୁଥିଲା ଲୋକ ଆତଙ୍କିତ ଅବସ୍ଥାରେ ଥିଲେ ପ୍ରକୃତ ତଥ୍ୟ ସାଇଣ୍ଟିଫିକ୍ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଥିଲା ପ୍ରକୃତ ଏମିତି କ'ଣ ଶହ ଶହ ଲୋକ ମରିଯିବେ ତାଙ୍କ ପାଇଁ ସରକାର କ'ଣ ବନ୍ଦୋବସ୍ତ କରିଛନ୍ତି ବେଡ଼୍ କରିବା ହେଉ ଔଷଧ ବନ୍ଦୋବସ୍ତ କରିବା ହେଉ ରେଫର୍ କରିବା ହେଉ ଆଇସିୟୁ ଯୋଗାଇବା ହେଉ ଏସବୁ ଯେଉଁ ପ୍ଲାନିଂ ସରକାରଙ୍କ ତରଫରୁ କରାଯାଉଥିଲା ଲୋକଙ୍କ ବିଷୟରେ ଭରସାର ବହୁତ ଆବଶ୍ୟକତା ଥିଲା ଲୋକ ଜାଣିବାର ଆବଶ୍ୟକତା ଥିଲା ତେଣୁ ସେହି ପର୍ଯ୍ୟାୟରେ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବାକୁ ଚେଷ୍ଟା କରିଥିଲୁ ଯେ ଆତଙ୍କିତ ହେବାର ଆବଶ୍ୟକତା କିଛି ନାହିଁ ଆମେ ସମସ୍ତେ ଏକାଠି ହେଲେ ହେଇପାରିବ କୋଭିଡ଼୍ ଲଢ଼େଇଟା ହେଇପାରିବ अनि सय हिँ होला पिरियडले जो अब देखिन्छु जो विभिन्न डिपारटमेन्टस र सहयोगिता जो भाव सिनयर आइएस अफिसर महतु मन्त्री कि भन्ने रिड गर्दै मुख्यमन्त्री अनि विभिन्न जो सिनियर सक्रेटेरी मित्व दिइहाल्छ जो भाव कोभिड पनि प्रस्तुति जोभरि भाव अन्य सहयोगी म सिडिओ महतुरी प्रस्तुति परिचालना डाटा कलेक्सन य सब विचित्र अनुभूति चाकिकायडडी इम्पोर्टान्ट पिरियड था नै अन्य कथा कहिले डाक्तर हिसाबले थाहा छ कि म त मिशासि म आग्री रिटायर गरिबन कालिम्पोङ ଘଟଣା ଭଳି ମୁଁ ବାଦ୍ ପଡ଼ିଯାଇଥାନ୍ତି ଏଇଟା କାହିଁକିନା କୋଭିଡ଼୍ ଗୋଟେ ସେଞ୍ଚୁରିର ଘଟଣା ତେଣୁ ଏଇଟା ମୋତେ ମୋତେ ଲାଗେ ଯେ ଭଗବାନଙ୍କ ଆଶୀର୍ବାଦରୁ ମୋତେ କୋଭିଡ଼୍ ପରିଚାଳନାରେ ସେଇ ଯେଉଁ ଟିମ୍ ପରିଚାଳନା କରୁଥିଲେ ମୁଁ ଗୋଟେ ତା ଦେହରେ ସ୍ମଲ୍ ମେମ୍ବର ହେଇକି ଜଏନ୍ କରିଥିଲି ସିଏ ଅଦ୍ଭୁତ ସେ ଅନୁଭୂତି ଅଦ୍ଭୁତ ସେ ପରିସ୍ଥିତିର ଯେଉଁ ଶଙ୍କା ଆଶଙ୍କା ଭିତରେ ଲୋକଙ୍କ ପାଖକୁ ପହଞ୍ଚିବା ଲୋକଙ୍କ ପାଖରେ ଭରସା ସୃଷ୍ଟି କରାଇବାର ଦାୟିତ୍ୱ ଥିଲା কোৰাপুট কোৰাপুট উপান্তা জানয়েৰেষ্ট ৰেফৰালি ব্ৰহ্মপুৰ তুমি বহুত মুস্কিল ତେଣୁ ଆମେ ସେଇଟାକୁ ଗୋଟେ ଆରମ୍ଭରୁ ଚେଷ୍ଟା କରିକି ଗୋଟେ ସର୍ଜିକାଲ ସେଣ୍ଟର ଆମେ କରିପାରିଥିଲୁ ଡକ୍ଟର ବିଜୟ ମହାପାତ୍ର ମୁଁ ମିଶିକି ସେଠି ପ୍ରାୟ ବହୁତ ଆପଣ ଟ୍ରମା କୁହନ୍ତୁ ଭାଲୁ କାମୁଡ଼ା କୁହନ୍ତୁ ଏ ତୀର କୁହନ୍ତୁ ଏଇ ସବୁ ପ୍ରବଳ ଭାବରେ ଆସୁଥିଲା ସବୁ ସମ୍ଭାଳିବାକୁ ପଡ଼ୁଥିଲା ବହୁତ ଲର୍ଣ୍ଣିଂ ପିରିୟଡ଼୍ ସେଇଟା ବୁଝନ୍ତୁ ଯେଉଁଟା ଅଦ୍ଭୁତ ଜିନିଷ ଯେଉଁଟା ଆମେ କେବେ ସାହସ କରିପାରିନଥାନ୍ତୁ ସେଭଳିଆ ମଧ୍ୟ କରିବାକୁ ପଡ଼ିଛି ବୁଲନ୍ତୁ

ଟୁ ସେଭ୍ ୟୋର୍ କ୍ୟାରିୟର୍ ଆଣ୍ଡ ମୁଁ ଭାବୁଛି ଆମେ ସେଇଟା ଗୋଟେ ଆମ ପ୍ରୋବେବ୍ଲି ଆମ ପାଇଁ ଅପର୍ଚ୍ୟୁନିଟି ଥିଲା ଆମେ ମୁଁ ତାକୁ କେତେ ପରିମାଣରେ କରିଛି ଲୋକ ତାର ହିସାବ କରିବା କିନ୍ତୁ ମୋର ଆତ୍ମତୃପ୍ତି ବହୁତ ମୁଁ ସେଠୁ ହାସଲ କରିଛି ପର୍ଟିକୁଲାରଲି ଯେଉଁ ଗରିବ ଆଦିବାସୀ ଲୋକଙ୍କ ଅପରେସନ୍ କରିବା ବହୁତ ଅସଂଖ୍ୟ ଆପଣ ଭାଲୁ କାମୁଡ଼ିକି ଅତି ଭୟଙ୍କର ଅବସ୍ଥାରେ ତାଙ୍କୁ ବାହାରକୁ ନ ପଠାଇ ସେଇଠି ଭଲ କରିକି ଛାଡ଼ିବା ହେଉ ଏଭଳି ଏତେ ଅନୁଭୂତି ଅଛି ସିଏ ତ ନଷ୍ଟାଲିଜା

ଆପଣ ନିର୍ଦ୍ଦିଷ୍ଟ ପିରିୟଡ଼ ରହିବେ ତା ମୋତେ ମୁଁ ଏକଚାଳିଶ ବର୍ଷ ଚାକିରି କରିଛି ସଫିସିଏଣ୍ଟ ଚାକିରି କରିଛି ଆଣ୍ଡ ଟୁ ମାଇ ହାର୍ଟସ୍ କଣ୍ଟେଣ୍ଟ ମୁଁ କାମ ସବୁ ଲେବଲ୍ରେ କରିବାକୁ ଚେଷ୍ଟା କରିଛି ତେଣୁ ମୋର କିଛି ଏଥିରେ ଦୁଃଖ କରିବାର କିଛି ନାହିଁ ଯେଉଁଟା କରିପାରୁନାହାନ୍ତି ଚାକିରୀ କାଳ ବି ସେ ବି ତ ବହୁତ ରହିବ ଯେ ଆମେ ସବୁ କରିପାରିବାନି କଥା ହେଉଛି ଆମେ କେତେ ଇଫର୍ଟ ଦେବା କ'ଣ ଫଳାଫଳ ଭଗବାନ ହାତରେ ଆମେ କେତେ ତା ଉପରେ ଇଫର୍ଟ ଦେଇପାରିବା

কিছু সময় কটি সবু তো কঠিন বাজপেয়ী গোট কবিতা আছে হম পড়াও কোথাও সমঝে মঞ্জিল তেমন রিটায়ারমেন্ট যে পড়াও ইজ ইট মঞ্জিল মঞ্জিল উই ক্যান সেই অনুসারে কিছু চিন্তা করি যা ভালো লাগবে বহু স্যার আমি আপনার বহু মিস করু আমি যেমন আসু বাইট মনে করু কনভিনে আপনার প্রতিক্রিয়া নেব আপনার বাইক পরে আপনার সবাই জীবন দর্শন কথা কুহত শিক্ষা নেই যৌথ ଆପଣ ମାନଙ୍କ ସାଥିରେ ଯୋଉ ସମୟ କଟିଛି ସହଯୋଗ ଆମର ଶୁଭେଚ୍ଛା କନକ ନିଜର ଶୁଭେଚ୍ଛା ଆପଣଙ୍କ ସହ ରହିବ ଆପଣଙ୍କର ଅବସରକାଳୀନ ଜୀବନ ବି ଆହୁରି ସୁଖମୟ ଧନ୍ୟବାଦ ଆମ ସହ ଥିଲେ ନିରଞ୍ଜନ ମିଶ୍ର